ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଲେଟେଷ୍ଟ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ଲେଟେଷ୍ଟ ଅପଡେଟ୍। ତ ଆପଣଙ୍କ ମନରେ ବି ନ୍ୟୁଜ୍ ଆପଣ ଶୁଣିଥିବେ ଯେ ଲକଡାଉନ୍ ପଡ଼ିବାର ସମ୍ଭାବନା ଥିଲା। ତ ଲକଡାଉନ୍ ନେଇ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ଦେଉଛି, ଯାହା ଆପଣଙ୍କୁ ଭୟଭୀତ କରିବ ନାହିଁ। ତ ଦେଶବ୍ୟାପୀ ଲକଡାଉନ୍ ଗୁଜବ, ସରକାର ରଖିଥିଲେ ସ୍ପଷ୍ଟ ସୂଚନା। କହିଲେ କ'ଣ କହିଲେ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ସଫା ସଫା ମନା କରିଦେଲେ ସରକାର, ଦେଶରେ ହେବନି ଆଉ ଲକଡାଉନ୍। ତ ଏ ବିଷୟରେ ମୁଁ ଆପଣଙ୍କୁ ଅଧିକ ବିବରଣୀ କହିଦେବି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶରେ ଲକଡାଉନ୍ ଗୁଜବ, ଏହା ସମ୍ପୂର୍ଣ୍ଣ ଖଣ୍ଡନ କଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କିଛି ଦିନ ଧରି ଖୁବ୍ ଚର୍ଚ୍ଚାରେ ଥିବା ଏହି ଖବରକୁ ମିଥ୍ୟା ଓ ଗୁଜବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। କୋଭିଡ-19 ପରି ସରକାର ସାରା ଦେଶରେ ଲକଡାଉନ୍ କରିବାକୁ ଯାଉଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି କେନ୍ଦ୍ର ସରକାର ହାଲୁକା ଭାବରେ ନେଉନାହାନ୍ତି। ହର୍ମୁଜ ପ୍ରଣାଳୀରେ ତେଲ ଜାହାଜ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି, ଯାହାଫଳରେ ସାରା ବିଶ୍ୱରେ ତେଲ ଓ ଗ୍ୟାସର ଅଭାବ ବୃଦ୍ଧି ପାଇଛି। ଭାରତ ମଧ୍ୟରୁ ଏଥିରୁ ବାଧା ପଡ଼ିନି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଦେଖାଯାଉଛି ଓ ଏଲପିଜିର ଅଭାବ ରିପୋର୍ଟ ମଧ୍ୟ ଆସୁଛି। ତ ଅନେକ ଭାଇରାଲ ପୋଷ୍ଟରେ ଲେଖାଯାଉଛି ଯେ ସରକାର କୋଭିଡ-19 ମହାମାରୀ ସମୟରେ ଲାଗୁ ହୋଇଥିବା ଭଳି ଦେଶବ୍ୟାପୀ ଲକଡାଉନ ଲାଗୁ କରିବାକୁ ଚାହୁଁଛନ୍ତି। ତ ଏହି ଗୁଜବ ଗୁଡ଼ିକୁ ଜନସାଧାରଣ ଭୟ ଓ ଚିନ୍ତା ବଢ଼ାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏନେଇ ବିଶେଷ ସୂଚନା ଦେଇଛନ୍ତି ଯେ ଏସବୁ ଗୁଜବକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି କେନ୍ଦ୍ର ସରକାର। ତ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଲକଡାଉନ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ତ ଏ ସେ ଏକ୍ସ ପୋଷ୍ଟରେ କରି ସୂଚନା ଦେଇଛନ୍ତି ଯେ ସରକାର ଏପରି ପଦକ୍ଷେପ ନେବା ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଏହି କଷ୍ଟକର ସମୟରେ ସେ ଲୋକମାନଙ୍କୁ ଶାନ୍ତ ଓ ଦାୟିତ୍ୱବାନ ଓ ଏକ ରହିବାକୁ ନିବେଦନ କରିଛନ୍ତି। ତ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଜଣେଇ ଦିଅନ୍ତୁ। ତ ଆଜିର ନ୍ୟୁଜ୍ ଏତିକିରେ ସମାପ୍ତ କରୁଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଆପଣଙ୍କ ମତାମତ ଦେଇଯିବେ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନେକ୍ସଟ ଭିଡ଼ିଓରେ।